ହାଇ ସାଙ୍ଗମାନେ, welcome or welcome back to my channel। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେମିତିକି ଆପଣମାନେ ଦେଖିଥିବେ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଘରେ ଥିଲି ଦଶହରା ଛୁଟିରେ। ତ ୱେଡ଼ନେସଡେ ଦିନ ଆମେ ଘରୁ ବାହାରିକି ପଳେଇ ଆସିଲୁ। ମାମା, ମୁଁ, ନନା, ଭାଉଜ, ଆମେ ବାହାରିକି ପଳେଇ ଆସିଲୁ ଭୁବନେଶ୍ୱର। ଦେନ୍ ଏଠି ଆସି ମାନେ ବାବା ଦୋକାନରେ ଥିଲେ, ତ ତାଙ୍କୁ ଟିକେ ଦେଖା କରିଦେଲୁ। ଭାଉଜ କେବେ ଦୋକାନକୁ ଯାଇନଥିଲେ, ତ ସେ ଟିକେ ଭିତରକୁ ପଳେଇ ଆସିଲେ। ଏଠି ସେମାନେ କଥା ହେଉଛନ୍ତି। ଦେନ୍ ସେଠୁ ବାବାଙ୍କ ସହିତ ଡିସ୍କସ୍ ସାରି ଆମେ ପଳେଇ ଆସିଲୁ ବାହାରିକି ଭୁବନେଶ୍ୱର। ବାଟରେ କିଛି ବାଟ ଗଲା ପରେ ମମି ପଠେଇଥିଲେ ବରା, ପିଠା, ସେଇଟା ସବୁ ଖାଇଲୁ ଟିକେ ସେଇଠି ଗାଡ଼ି ଭିତରେ। ଦେନ୍ ଦେଖନ୍ତୁ, ସନସେଟ୍ ଭ୍ୟୁଟା କେତେ ମସ୍ତ ଲାଗୁଛି, ବହୁତ ହି ଭଲ ଲାଗୁଛି। ଏଇଟା କନ୍ଦରପୁର ରୋଡ଼ରେ। ତାପରେ ଆମେ ଆସିକି ଟିକେ ଚା ପିଇଦେଲୁ ଏଇଠି। ଗାଡ଼ି ରଖିକି ଚା ପିଇଲୁ, ଟିକେ ଫ୍ରେଶ୍ ହେଲୁ। ତାପରେ ପୁଣି ବାହାରି ପଡ଼ିଲୁ। ଡାଇରେକ୍ଟଲି ଆମେ ବାହାରି ଗଲୁ କିସ୍ ରୋଡ଼କୁ। କିସ୍ ରୋଡ଼ରେ ଯେଉଁ ଡେକୋରେସନ୍ ହେଇଥିଲା, ସେଠିକି ଦେଖିବା ପାଇଁ ଦୁର୍ଗା ମେଢ଼। ସେଇଠି ଭାବିଲୁ କି ଗୋଟେ ଦେଖିଦେଇକି ଯିବୁ ବୋଲି। ରୁମ୍କୁ ଯାଇ ଟିକେ ଫ୍ରେଶ୍ ହେବା, ଦେନ୍ ଖାଇବା। ଖାଇ ପିଇ ସାରି ଆଉ ଥରେ ବାହାରିବା ବୁଲିବା ପାଇଁ। ଏଇ ଗୋଟିକ ଆମେ ଫାଷ୍ଟ କିସ୍ ରୋଡ଼ରେ ହେଇଥିଲା। ଦେଖନ୍ତୁ, ଓଲ୍ଡ ଡିଜାଇନ୍ରେ ହେଇଥିଲା, ବହୁତ ହି ଭଲ ଲାଗୁଥିଲା। ଦେଖିଦେଲୁ, ସେଇଠିକି ଗଲୁ ଦେଖିବା ପାଇଁକା। ଭିତରେ ପୁରା ମିରର ୱାର୍କ ହେଇଥିଲା ସେଠି। ମା ତ ବହୁତ ହି ସୁନ୍ଦର ଲାଗୁଥିଲେ, ମୋତେ ବି ଭଲ ଲାଗୁଥିଲା। କଲର୍ କମ୍ବିନେସନ୍ ବହୁତ ଭଲ ଥିଲା ଠାକୁରଙ୍କର। ଆଉ ସେଠି ଗୋଟେ ବେଷ୍ଟ ପାର୍ଟ ଥିଲା କି ମାନେ ସେମାନେ ଅପରେସନ୍ ସିନ୍ଦୁରର ଗୋଟେ ଥିମ୍ ବନେଇଥିଲେ, ଯେଉଁଟାକି ଭଲ ଲାଗିଲା, ମାନେ ରିଲେଟେଡ଼୍ କରୁଥିଲା। ଯେହେତୁ ରିସେଣ୍ଟଲି କେସ୍ଟା ହେଇଥିଲା, ତ ବହୁତ ଭଲ ଲାଗିଲା ତାଙ୍କର, ମାନେ ଏମିତି ଯେଉଁ କରିଛନ୍ତି ବୋଲି ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ ଏଇଠି। ସେଠୁ ଦେଖି ସାରି ଆମେ ଘରକୁ ପଳେଇ ଆସିଲୁ। ସମସ୍ତେ ଫ୍ରେଶ୍ ହେଇ ସାରିଲା ପରେ ମାମା, ଭାଉଜ ଯାହା ବି ସବୁ ପରିବା ଗାଁରୁ ସବୁ ଆସିଥିଲା, ସେମାନେ ସବୁ ସଜାଡ଼ିକି ରଖୁଥିଲେ ସବୁ ଫ୍ରିଜ୍ରେ ରଖିବା ପାଇଁକା। ଦେନ୍ ଆମେ ଘରୁ ବରା ଯାହା ଆଣିଥିଲୁ, ମଟନ୍ ବରା ସବୁ ଖାଇଲୁ। ଖାଇସାରିଲା ପରେ ପୁଣି ଥରେ ରେଡ଼ି ହେଇ ବାହାରି ପଡ଼ିଲୁ, ମାନେ ଆମେ ଦେଖିବା ପାଇଁକା ନୟାପଲ୍ଲୀ। ଭାବିଲୁ ଯେ ଦେଖିଦେଇକି ପଳେଇ ଆସିବୁ। ଗଲୁ ନୟାପଲ୍ଲୀ। ଏଠି ଦେଖିଲୁ, ମୋତେ ତ ଏଇଟା ଏତେ ସୁନ୍ଦର ଲାଗୁଥିଲା, ମାନେ ପୁରା କଲରଫୁଲ୍ ଥିଲା, ବହୁତ ହି ଭଲ ଲାଗୁଥିଲା ମୋତେ ଏଇଟା। କଥକଲି ଡିଜାଇନ୍ ଥିଲା, ଥିମ୍ଟା ଥିଲା ତା'ର। ଆଉ ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଠାକୁର ବହୁତ ଭଲ ଦେଖାଯାଉଥିଲେ। ଗହଳି ବି ଥିଲା। ସେଟା 12ଟା ପାଖାପାଖି ହେଇଥିବ, କିନ୍ତୁ ବହୁତ ହି ଗହଳି ଥିଲା ରାତିରେ ସେଦିନ। ତାପରେ ଏଠି ଭାଉଜ ଟିକେ ଜେଲି ଦେଖୁଥିଲେ ଆଣିବା ପାଇଁକା। ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ପୁଣି ଆମେ ଘରକୁ, ଯେହେତୁ ଗୁରୁବାର ଥିଲା, ଟିକେ ଫୁଲ ଆଣି ପଳେଇ ଆସିଲୁ ରିଟର୍ନ ଘରକୁ। ତ ଘରେ ପହଞ୍ଚିଲା ପରେ ମୁଁ ଟିକେ ସ୍କିନ୍ କେୟାର୍ କରିଦେଲି। ଏତିକି ଥିଲା ମାନେ ନେକ୍ସଟ ଡେର ମାନେ ଭିଡ଼ିଓ। ଦେନ୍ ଯେତେବେଳେ ଥର୍ସଡେ ମର୍ଣ୍ଣିଂରୁ ସେମାନେ ସବୁ ମାମା, ନନା, The next ଭାଉଜ ସବୁ morning. ଜଲ୍ଦି ଉଠି ଯାଇଥିଲେ। ତ ଗୁରୁବାର ସେ ବ୍ରତ ଥିଲା ସେଦିନ। ମାମା ଏଠି ପିଠା, ଭାଉଜ ପିଠା କରିଥିଲେ, ମାମା ଏଠି ପିଠା ବନଉଥିଲା ବସି। ତ ତାପରେ ଭାଉଜ ପଳେଇ ଆସିଲେ, ଏଠି ପରିବା କାଟୁଛନ୍ତି ଡାଲମା ବନେଇବା ପାଇଁକା। ମାମା ତାପରେ ବାହାରି ଗଲା ସେଇଠି ପାଖରେ ବ୍ରତ ପୂଜା କରିବା ପାଇଁକା। ଯେହେତୁ ବ୍ରତ ଥିଲା, ସେମାନେ ସେଇଠି ପାଖରେ ନନା ଆଉ ମାମା ପଳେଇଲେ। ବହୁତ ଜୋରେ ବର୍ଷା ହେଉଥିଲା ମର୍ଣ୍ଣିଂରୁ ସେଦିନ। ଏତେ ଜୋରେ ବର୍ଷା ସେଦିନ ଦଶହରା ଦିନ, ଆମେ ଭାବିନଥିଲୁ ଯେ ଆଉ ମାନେ ଆଉ ଦେଖି ଯାଇପାରିବୁ ବୋଲି ମେଢ଼। ତାପରେ ସେଠୁ ସେମାନେ ଆସିଲା ପରେ ନନା ଏଠି କହିଥିଲା ଛୁଙ୍କ ଦେବା ପାଇଁକା। ଡାଲମା ଭାଉଜ ସିଝିକି ରଖିଥିଲେ, ତ ନନା ଛୁଙ୍କ ଦେଇଦେଲା ଆସିକି ସେ। ତାପରେ ମାମା ପଳେଇ ଆସିଲା ଏଠି ପୂଜା କରିବା ପାଇଁକା। ବ୍ରତ ଠାକୁରଙ୍କୁ ଭୋଗ ଲଗାଇଲା, ମାଆଙ୍କୁ ମଣ୍ଡା ପିଠା ଯେଉଁ ବନେଇଥିଲା, ସେଟା ପୂଜା କଲା। ତାପରେ ଭାଉଜ ଏଠି ପଳେଇ ଆସିଲେ ଚକୁଳି କରିବା ପାଇଁକା। ଆମେ କିଛି ବ୍ରେକଫାଷ୍ଟ ସେଦିନ ଆଉ କରିନଥିଲୁ। ତ ଭାବିଥିଲୁ ଯେ ବ୍ରେକଫାଷ୍ଟ କରିଦେଇକି ଆମେ ବାହାରି ଯିବା ବୁଲିବା ପାଇଁକା। ତ ଭାଉଜ ଏଠି ଚକୁଳି ଗରମ ଗରମ ବନେଇଦେଲେ। ତାପରେ ପଳେଇ ଆସିଲୁ ଡାଲମା ଆଉ ଚକୁଳି ଆଣିକି ଏଠି ଖାଇବା ପାଇଁକା। ଆମେ ସମସ୍ତେ ମିଶିକି ଖାଇଦେଲୁ। ତ ରେଡ଼ି ହେଇକି ପଳେଇ ଗଲୁ, ବାହାରିଲୁ ମାନେ ମେଢ଼ ବୁଲିବା ପାଇଁକା ସମସ୍ତେ। ବର୍ଷା ତ ହେଉଥିଲା, କିନ୍ତୁ ସେମିତି ହେଉଥାଏ, ଛାଡ଼ୁଥାଏ ସେଦିନ ବହୁତ ଜୋରେ। ତ ଆମେ ସମସ୍ତେ ଫାଷ୍ଟ ଦେଖନ୍ତୁ, ଏଠି ଆସିଲା ପରେ, ମାନେ ଟିକେ ବାଟ ଆସିଲା ନାହିଁ, କେତେ ଜୋରେ ଦେଖନ୍ତୁ ବର୍ଷା ହେଲା। ସେଦିନ ସେମିତି ହିଁ ହେଉଥିଲା, 5 ମିନିଟ୍ ହେଉଥାଏ, ଛାଡ଼ୁଥାଏ। ତ ତାପରେ ଆମେ ଷ୍ଟେସନ ବଜାର ପଳେଇ ଆସିଲୁ ଏଠି ଫାଷ୍ଟ ଦେଖିବା ପାଇଁକା। ମୋତେ ତ ସବୁବେଳେ ମାନେ ମୁଁ ୱେଟ୍ କରିଥାଏ ଯେ ଷ୍ଟେସନ ବଜାର କ'ଣ ଥିମ୍ ଆଣିବ ଆଉ କ'ଣ ବନେଇବ, କେଉଁ ଗେଟ୍ ବନେଇବେ, କେମିତି। ଏକ୍ସଟେରିୟର ତ ଯେମିତି ଯେମିତି ଥିଲା, ଯାହା ଯେମିତି, ବଟ୍ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ ଆମେ, ଇଣ୍ଟେରିୟର ଦେଖିଲି ମୁଁ, ବହୁତ ହି ଭଲ ଲାଗୁଥିଲା। ରିଲ୍ସରେ ତ ଦେଖିଥିଲି କିଛି କିଛି ପାର୍ଟ, ବଟ୍ ଏମିତି ପୁରା ଆଟ୍ରାକ୍ଟିଭ୍, ଆଇଜ୍ କ୍ୟାଚିଂ ଥିଲା ଯେମିତି, ବହୁତ ସୁନ୍ଦର ଥିଲା। ମୋତେ ତ ଏଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆଉ ସେ ଗୋଟେ ଥିମ୍ ଚୁଜ୍ କରିଥିଲେ, ଯେଉଁଟାକି ଭୁବନେଶ୍ୱର ଥିମ୍, ମାନେ ଟୋଟାଲ୍ ଭୁବନେଶ୍ୱରଟା ଗୋଟେ ଥିମ୍ ବନେଇ ଦେଇଥିଲେ। ମାନେ ଏତେ ସୁନ୍ଦର ଆଉ ଏତେ କ୍ରିଏଟିଭିଟି ସେଠି ଥିଲା, କେମିତି ମାଇଣ୍ଡକୁ ଆସିଲା, ବହୁତ ସୁନ୍ଦର ଲାଗୁଥିଲା। ମୋତେ ସେଠୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା ମୋତେ ଏଇ ପାର୍ଟଟା ତାଙ୍କର। ମାନେ ବିଲ୍ଡିଂ ଗୁଡ଼ା ସେମିତି ଯେଉଁ ଓଲଟେଇକି ରଖିଥିଲେ ସବୁ, ବହୁତ ଭଲ ଲାଗୁଥିଲା, ବହୁତ ଭଲ ଦେଖାଯାଉଥିଲା। ଆଉ ଏଇଠି ଜଗନ୍ନାଥଙ୍କର ରଖିଥିଲେ ଦେଖନ୍ତୁ, ସେଇଟା ତ ବେଶୀ ମାନେ ସୁନ୍ଦର ଲାଗୁଥିଲା ଏଇଠି। ତ ମାଆଙ୍କୁ ବି ବହୁତ ଭଲ ଡେକୋରେଟ୍ କରିଥିଲେ, ବଟ୍ ମୋ ହିସାବରେ ଷ୍ଟେସନ୍ ବଜାର ଫାଷ୍ଟ ଥିଲା ସବୁଠୁ। ତ ସେଠୁ ଆମେ ସାରି ପଳେଇ ଆସିଲୁ ବମିଖାଲ। ସେମିତି ବର୍ଷା ଟିକେ ଟିକେ ହେଉଥାଏ, ବଟ୍ ଆମେ କେଉଁଠି ଓଦା ହେଇନୁ। ଗାଡ଼ିରେ ଥିଲାବେଳେ ବର୍ଷା ହେବ, ପୁଣି ବାହାରକୁ ବାହାରିଲା ପରେ ବର୍ଷା ଛାଡ଼ିଯାଏ। ଏଇ ଗେଟ୍ଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ବାଉଁଶ ପାତିରେ ବନା ହେଇଥିଲା ଆଉ ବହୁତ ଭଲ ଥିଲା। ଡିଜାଇନ୍ ବି ବହୁତ ସୁନ୍ଦର ଥିଲା, ୟୁନିକ୍ ବି ଥିଲା ଏଇଟା। ଦେନ୍ ସେଠୁ ଆମେ ପଳେଇ ଆସିଲୁ ଏବେ ଶହୀଦ ନଗର ଦେଖିବା ପାଇଁକା। ଟିକେ ଟିକେ ଖରା ସେତେବେଳକୁ ହେଇଥିଲା। ଦେଖନ୍ତୁ, ବର୍ଷା ହେଉଛି, ଖରା ହେଉଛି। ତାପରେ ଏଠି ବାଉଁଶ ରାଣୀ ଖେଳ ହେଉଥିଲା। ମୋ ଛୋଟବେଳ କଥା ମନେ ପଡ଼ିଲା। ଗାଁରେ ଯେମିତି ଗାଁରେ ଦେଖୁ ଆମେ ବାଉଁଶ ରାଣୀ। ଆଉ ଏଇଟା ଶହୀଦ ନଗର ଗେଟ୍, ବହୁତ ସୁନ୍ଦର ଦେଖାଯାଉଥିଲା। ମହାଭାରତ ଥିମ୍ରେ ଥିଲା ଏଇଟା, ବହୁତ ଭଲ ଦେଖାଯାଉଥିଲା ବି। ତାପରେ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଗହଳି ବହୁତ ମଧ୍ୟ ଥିଲା ସେଦିନ। ଦେନ୍ ଆମେ ସେଠୁ ପଳେଇ ଆସିଲୁ ଚପଲ ନେବା ପାଇଁକା ମାମା ପାଇଁ ଶ୍ରୀଲେଦାର। ଏଠି ମାମା ଟିକେ ଦେଖିଲା କେଉଁଟା ନେବ ବୋଲି। ସେ ଚପଲ ଗୋଟେ ଆଣି ତାପରେ ଟିକେ ଭ୍ୟାନିଟି ସେକ୍ସନକୁ ସେ ଆସିଲା ନେବା ପାଇଁକା। ଭାଉଜ କହିଲେ ଗୋଟେ ନେବା ପାଇଁ। ମାମା ଏଠି ଦେଖୁଥିଲା କେଉଁଟା ଆଣିବ ବୋଲି, ବଟ୍ ସେଠୁ କିଛି ପସନ୍ଦ ଆସିଲାନି। ସେ କହିଲା ମୋର ଅଛି ବୋଲି ଆଣିଲାନି। ଖାଲି ଚପଲ ଆଣି ପଳେଇ ଆସିଲୁ ଆମେମାନେ। ତ ଏଇଠି ଦେଖନ୍ତୁ, ଯେହେତୁ ସୁଦଶା ବ୍ରତ ଥିଲା, ଭାଉଜ ମାମା କିଛି ଖାଇବେନି। ସେମାନେ ପିଠା ଆଉ ତରକାରୀ ଡାଲମା ନେଇକି ଯାଇଥିଲେ, ତ ସେମାନେ ସେଠି ଗାଡ଼ିରେ ବସି ଖାଉଛନ୍ତି। ତାପରେ ଆମେ ସେଠୁ ପଳେଇ ଆସିଲୁ ଟିକେ ଏଠି ବିଶାଲ। ବିଶାଲରୁ କିଛି ଏମିତି ବଟଲ୍ ଷ୍ଟାଣ୍ଡ ବଗେରା ଏମିତି ନେବାର ଥିଲା। ତ ଏଠି କେକ୍ ଷ୍ଟାଣ୍ଡ ଭାଉଜ ଦେଖୁଥିଲେ ନେବା ପାଇଁକା। ସେଠୁ ଷ୍ଟାଣ୍ଡ ବି ଦେଖା ହେଲା ଆଣିବା ପାଇଁକା। ଦେନ୍ ବଟଲ୍ ଟିକେ ଦେଖିଲୁ ଆଣିବୁ କ'ଣ ବୋଲି ବଟଲ୍। ତାପରେ table cloth, dining table cloth ଦେଖୁଥିଲୁ ଏଠି କେଉଁଟା ଭଲ ଲାଗୁଛି ବୋଲି। ସେ ବିଶାଲରୁ ସପିଂ ସାରି ଆମେ ଡିରେକ୍ଟଲି ଘରକୁ ପଳେଇ ଆସିଲୁ। ତାପରେ ସବୁ ଫ୍ରେଶ୍ ହେଇ ସାରିଲା ପରେ ଏଠି ଏୟାର ଫ୍ରାୟର୍ ଗୋଟେ ଥିଲା ନୂଆ, ସେଟା ଦେଖ ଟ୍ରାଏ କରୁଥିଲୁ କେମିତି ହେଉଛି ବୋଲି। ଫାଷ୍ଟ ଆମେ ଆଳୁ ଦେଇକି ସେଥିରେ ଲଙ୍କା ଗୁଣ୍ଡ ଟିକେ ଆଉ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦେଖିଲୁ କେମିତି ହେଉଛି ବୋଲି। ବଟ୍ ଭଲ ଲାଗୁଥିଲା। ଫ୍ରେଞ୍ଚ ଫ୍ରାଇଜ୍ ତ କହିପାରିବାନି, ବଟ୍ ଭଲ ଥିଲା। ଯାହା ବି ଥିଲା, ଟେଷ୍ଟ ଭଲ ଲାଗୁଥିଲା। ତ ସାଙ୍ଗମାନେ, ଏତିକି ଥିଲା ଦଶହରା ବୁଲାବୁଲିର ଭ୍ଲଗ୍। I Hope ସମସ୍ତେ ବହୁତ ଏନ୍ଜୟ କରିଥିବେ and please do like, share and subscribe my channel. Thanks for watching. Bye bye.